ତମକେ ଇ ଗାଁରେ କେତେ ମାନେ ତମକୁ କେତେ ବଛର ଲାଗଲ ମତେ 62 ବର୍ଷ ହେଲା ନା ଦେବି ଭତ୍ତା ପାଉଛ ଭତ୍ତା ନାଇଁ ପାଇବା କେନ୍ତା ମୁଁ ଡକୁମେଣ୍ଟ ପତ୍ର ସାରିଛେ ମତେ ବର୍ତ୍ତମାନ ସୁଦ୍ଧା ବି ନାଇଁ ମିଲ୍ବା ଭତ୍ତା ନାଇଁ ପାଇବାର ନାଇଁ ପାଇବା ଯେନ୍ ସରକାର ଯେନ୍ ଟୋଲ୍ ଫ୍ରି ନମ୍ବର କରିଛନ୍ ଯେନ୍ ଫୋନ୍ କରବ କଥା ହେବ କଥା ହେଇଛ ସେ କଥା ତ ନାଇଁ ହେବା ହେଲେ ପଞ୍ଚାୟତ ସ୍ତରର କାର୍ଯ୍ୟପତ୍ର ଦିଆଗଲା ସରପଞ୍ଚ ଦିଆ ହେଇଛେ ସେ ବର୍ତ୍ତମାନ ବି ମୁଁ ନାଇଁ ପାଇବାର ଖାଲି କେନ୍ତା 2 ବର୍ଷ ହେଇଗଲାନ ପୁରା ହଁ କାଁ କହୁଛନ୍ ସେମାନେ ଆଜି ଆସବା କାଲି ଆସବା ବୋଲୁଛନ୍ ଆର ସେ କିଛି ଡକୁମେଣ୍ଟ ପତ୍ର ଟିକେ କିଛି ଜଣାବାର ବି ନାଇଁ ସେମାନେ ହଁ ହଁ ସରପଞ୍ଚ ସରପଞ୍ଚ କାଁ କହୁଛନ୍ ସରପଞ୍ଚ ଅଛନ୍ ଯଜ୍ଞସେନୀ ବେହେରା ହଁ କାଣା କହୁଛନ୍ ତାଙ୍କର ସେ କଥା କହିଲେ ଆସବା ଆଜି ଏଇ ମାସ ନେଇ ଆର ମାସ ନେଲେ ଆର ମାସ ପାଇବ ବୋଲି ସେ ସରପଞ୍ଚ କହୁଛନ୍ ବ କେତେ ମାସ ଏନ୍ତା ଯୁଗଲ ନ 2 ବର୍ଷ ମାନେ 12-12 24 ମାସ ହେଲାନ ହଁ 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 ଯୁଗୁନ ନ ବଡ଼ ଖଣ୍ଡେ ଯୁଗୁନ ନ ହଁ କିଛି ବି ତ ନାଇଁ ମିଲ୍ବାର ଆମକୁ ଆଉ କିଏ କିଏ ଭତ୍ତା ନାଇଁ ପାଇବାର ମୁଁ ବି ନାଇଁ ପାଇବାର ଆଜ୍ଞା ତମକୁ କେତେ ବର୍ଷ ରହୁଛି 62 ହେଲା ନା ତମ ଆପଣଙ୍କୁ ବି 62 ଆପଣଙ୍କୁ ମୋତେ ବି ହେଲା ନାଇଁ 65 ପାଉଛନ୍ ଆପଣ ମାନେ ଦେଖନ୍ତୁ ଜଣକୁ 65 ଆଉ 2 ଜଣକୁ 62 ବର୍ଷ କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଭତ୍ତା ପଇସା ମିଳିଥାଏ ଯେଉଁ ଭତ୍ତା ଟଙ୍କା ମିଳିଥାଏ ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ଏ ଗାଁ ଲୋକେ ପାଇନାହାନ୍ତି ଆପଣ କେବେ ଦେଇଥିଲେ ଆଜ୍ଞା କେବେ ଲେଖିକରି ଦେଇଥିଲେ ଆମେ 2 ଲୋକ କଲୁ ବେଲପଡ଼ାତି ଏଇଟା କଲୁ ଲେଖାପଡ଼ା କଲୁ ଆରୁ ଦସ୍ତଖତ କଲୁ ଡାକ୍ତର କଲୁ ଦେଖାନି ପଚରା ସରପଞ୍ଚ ଆସବା ରହ ରହ ବୋଲସନ୍ ହଇ ନାଇଁ ମିଲ୍ବା ନେଲେ ସେ ତାହାକୁ ବି ଦେଇଛୁଁ ବ୍ଲକ୍ ବି କରିଛୁଁ ଅନଲାଇନ୍ କରିକରି ବି ସରପଞ୍ଚକେ ଦେଇଛୁଁ ବୁଝିଲ ତାହାକୁ ପଚରା ରହ ରହ ନେଇ ଛାଡ଼ବାର ତାଲି ଭତ୍ତା ମାନେ ଭତ୍ତା ଛାଡ଼ିଲେ ତମେ ପାଇବ ଫାଷ୍ଟ ପାଇବ ବୋଲସନ୍ ସେଇଟା କେବେ ଛାଡ଼ବା ସରକାର କେବେ ଦେବା ଯେ କେ ଜାନେ ଯୁଗିଛୁଁ ଜଣକୁ 2 ଜଣକୁ 65 2 ଜଣକୁ 65 2 ଜଣକୁ 62 ବର୍ଷ କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି ସରକାରୀ ବାବୁ ଅଫିସର ମାନଙ୍କୁ କହିଛ ହଁ କହିଛୁ କାଁ ବୋଲସ ଅନଲାଇନ୍ କରବ ଆରୁ ତମେ ଦେବ ବୋଲସନ୍ ସେଟା ଦେଇଛୁ ତ ଆଜ୍ଞା ବୋଲସୁ ହଇ ଦେଇଛୁ ସେଟାକେ ବି ସରପଞ୍ଚ ସେ ଏଇଟା ନେନି ଆମେ ତ ସେ ଲୋକ ପାରି ଦେଇଥିନୁ ଫେର ଆମର ଗୋଟେ ବୁଢା ସାଙ୍ଗ ପରେ ଅନଲାଇନ୍ କଲୁ ହଇ ସେ ଖରାପ ବୁଢା ଗୋଟେ ଅଛି ସୁନାଲି ଲୋକ ସେ ବୁଢା ସାଙ୍ଗେ ନେନୁ ଆର ସେ ତାକେ ଦେନୁ ସେଟାକେ ମୋବାଇଲ ତି ହ୍ୱାଟ୍ସଅପ୍ କର ହଁ ମୁଁ ତମକୁ ଛାଡ଼ି ଦଉଛେ ନା ଆରୁ ତମେ ଭତ୍ତା ଆସିଲେ ପାଇବ ହଁ ବୋଇଲା ଆଦେ 2 ବର୍ଷ 1.5 ବର୍ଷ ହେଲା ଗୋଟେ ହେଲା ଭତ୍ତା ନି ପାଇବାର ଆଉ କାଣା କାଣା ଅସୁବିଧା ଅଛି ଗାଁରେ ରୋଡ଼ ରାସ୍ତା ଦେଖୁଛନ୍ ଆଜ୍ଞା ସବୁ ଇଆଡ଼େ ଗଲେ ଢୁଡ଼ା ଇଆଡ଼େ ଗଲେ ନଲା ସିଆଡ଼େ ଗଲେ ଜୋର ଦେଖିଲେ ତୁ ହଁ ହେ ହେ ବାଟେ ଗାଡ଼ି ଗୋଟେ ବି ଯିବାରନି ଇଆଡ଼େ ପିଲା ଛୁଆ ହେଲେ ବି ବୁହି ନଉଛ ସେ ସିନି ଗାଁକେ ଆରୁ ଗାଡ଼ି ଯୁବରେ କରି ନଉଛ ଆଉ କା ସବୁଆଡ଼ୁ ଅସୁବିଧା ଅଛି ହଇ କେନ୍ତାର ସୁବିଧା ଅଛି କି ଆପଣ ମୋତେ ଦେଖୁଛନ୍ ହେଲା ଗଲା ଲୋକମାନେ ହଇ ଆର୍ କାଁ କହ ମୁଁ ବେଶୀ ଆପଣ ମୋତେ ଦେଖୁଛନ୍ ଆଉ ଆଜ୍ଞା ପିଲା ଛୁଆ ସବୁକେ ତ ନାଲା ବାଟେ ଯିବାର ଲାଗି ଅସୁବିଧା ହଉଛି ଆଉ କାଣା କାଣା ଚାଷ ଶୁଣୁନ୍ ମୁଁ କହୁଛେ ଆମର ସେମେଲପାଲି ଗାଁ ଆମେ ବାସିନ୍ଦା ଯେନ୍ ଅଛୁଁ ହଁ ବେଲପଡ଼ା ବ୍ଲକର ବାସିନ୍ଦା ହେଲେ ବି ସୁଦ୍ଧା ଆମେ କୌଣସି ସହଯୋଗ ନାଇଁ ପାଇବା ସରକାରର ରାସ୍ତାଘାଟର କି କୌଣସି ମାନେ ହସ୍ପିଟାଲ ଫସ୍ପିଟାଲ କି ଆର କୌଣସିର ଏତିକି ଆମର କାଁ ଅସୁବିଧା ଅଛେ କି ନେତା କୋତା ହେଲେ ବି ଏନ୍ତା ଭୋଟ୍ ଇଲେକ୍ସନ୍ରେ ଆମେ କହୁଛୁଁ ଆଜ୍ଞା ଆମର ରାସ୍ତା ଏନ୍ତା ଅସୁବିଧା ଅଛେ ଦେଖୁନ୍ ବୋଲେ ହଁ ତମେ ଭୋଟ୍ ଦିଅ ଆମେ ଆସନ୍ତା ବର୍ଷ କରିଦେଉଛୁଁ ଏନ୍ତା ଏନ୍ତା କରି ଭୁବନେଶ୍ୱର 3 ଥର ବି ଗଲୁ ଆଜ୍ଞା ଟଙ୍କା ପଇସା ଖର୍ଚ୍ଚ କନୁ ବୁଝିଲେ କି ନାଇଁ ଯେ ଆମର ସୁଶାନ୍ତ ସିଂ ଥିଲେ ମନ୍ତ୍ରୀ ତାଙ୍କୁ ଜଣେ ବର୍ତ୍ତମାନ ସହେଲା ଗନୁ ତାର ପରେ ବରଗଡ଼ ଭୁବନେଶ୍ୱର ବି ଯେ ଦେଖିଲୁ ଆଜ୍ଞା ସେ ଆଜି ହେବା କାଲି ହେବା କିଛି ବର୍ତ୍ତମାନ ସୁଦ୍ଧା ବି ନାଇଁ ହେବା ମନ୍ତ୍ରୀ କାଣା କହୁଛନ୍ ମନ୍ତ୍ରୀ ପ୍ରସ୍ତୁତି ଦେଉଛନ୍ ରହ ଟିକେ ଦେମା ତମର ହେଇଯିବା ହେଇଯିବା ହେବାର ମାନେ ଏହା 2 ବର୍ଷ ଗଡ଼ିଗଲାନ ଆଜ୍ଞା ବୁଝିଲେ କି ନାଇଁ କିଛି ବର୍ତ୍ତମାନ ସେ ନଦୀ ନାଡ଼ିଆର କୌଣସି କଥା ନାଇଁ ପଡ଼ବା କି ମାନେ ନ୍ୟୁଜ୍ ଫ୍ୟୁଜ୍ରେ ବି ଆମେ ନାଇଁ ଶୁଣବାର ତାଲି ଆର କାଣା କରମୁ ଆଜ୍ଞା ଆମର ତ ହେତ୍କି ଉପାୟ ଅଛେ ନା ବାବା କେତେ ହଇରାଣରେ ଜୀବନ କାଟବାକେ ପଡ଼ୁଛି କେତେ ହଇରାଣରେ କାଟୁଛ ଜୀବନ ଭତ୍ତା ନାଇଁ ପାଇବାର ଆଜ୍ଞା ଆପଣ ବି ଭତ୍ତା ନାଇଁ ପାଇବା ପାଇବା
ଦେଖନ୍ତୁ ମେନ୍ ପ୍ରମୁଖ ସମସ୍ୟା ଯେତେବେଳେ ଆମେ ଗାଁକୁ ଆସିଥିଲୁ ସେତେବେଳେ ରାସ୍ତା କଥା ଶୁଣିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ମହିଳାମାନଙ୍କ ସହିତ କଥା ହେଲୁ, ଏଇ ଯେଉଁ ମଉସାମାନଙ୍କ ସହିତ କଥା ହେଲୁ, ଏଇଠୁ ବି ଜଣାପଡ଼ୁଛି ଗାଁରେ ପାଖାପାଖି ଯଦି କହିବା 50% ଯେଉଁ ବୟସ୍କ ଲୋକ ରହିଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। କିଏ 5 ବର୍ଷ ହେଲା ପାଇନାହିଁ, କିଏ 2 ବର୍ଷ ହେଲା ପାଇନାହିଁ, 60 ବର୍ଷରୁ ଅନେକ ମାନେ ବର୍ଷ ବିତି ଯାଉଛି କିନ୍ତୁ ଏଠି ଭତ୍ତା ପାଉନାହାନ୍ତି ଲୋକେ। ଗାଁରେ ତମକୁ କେତେ ବଛର ହେଲାନ ଗୋ? 60 ବର୍ଷ ହେଲାନ। ଭତ୍ତା ପାଉଛ? ଭତ୍ତା ନି ପାଇବା। ଭତ୍ତା ନି ପାଇବା? ନି ପାଇବା। ଲେଖି ଲୁଖା କରି ଦେଲନ? ହଁ ଦଉଛୁ, ଲେଖି ଲୁଖା କରି ଦଉଛୁ। ପଇସା ପତ୍ର ଆମର ଖର୍ଚ୍ଚା ବର୍ଚ୍ଚା ହେଇଯାଉଛି, କେବେ ସେ ଭତ୍ତା ପଇସା ଆମକେ ଦେବାନ। କାଁ ଖର୍ଚ୍ଚା ବର୍ଚ୍ଚା ହଉଛି ପଇସା ପତ୍ର? ଜେରେସ୍ ଫେରେସ୍ କରିକରି ତାହାକେ ଦିଆ ହଉଛି ପଇସା ପତ୍ର, ସେ ଜେରେସ୍ ଫେରେସ୍ ପଇସା ଖର୍ଚ୍ଚା କରି ଦଉଛୁ, କେବେ ସେ ପଇସା ଦେବାନ ନି ଆମକେ ଭତ୍ତା ପଇସା। ଗାଁରେ ଆର କାଣା କାଣା ଭାଇ ଅସୁବିଧା ଅଛେ ଗୋ? ସବୁ କି ସବୁ ସୁବିଧା? ଆମର ଗାଁରେ ବହୁତ ଅସୁବିଧା ଅଛି। କାଣା କାଣା? ଆମର ଘର ଦ୍ୱାର ବି ନେଇ, ଇଏ ରୋଡ୍ ରାସ୍ତା, ଇଆଡ଼େ ଗଲେ ନଳିଆ ପଡ଼ୁଛେ, ଇଆଡ଼େ ଗଲେ ଜଙ୍ଗଲ ପଡ଼ୁଛେ, ସେ ଦୁଃଖୀ ଗୋଟେ ବେମାରୀ ଗୋଟେ ଯେନ୍ ପେସେଣ୍ଟ ଗୋଟେ ନେବା ଲାଗି ବୁହି କରି ନେବାର ପଡ଼ୁଛେ ପଞ୍ଚାୟତ ତକ୍କେ। ହଁ ରୋଡ଼ ନି ରାସ୍ତା ନି, ଇଟା ବି ରାସ୍ତା ଗୋଟେ ଅଛେ, ବୁଢ଼ା ବୁଢ଼ୀ ଲୋକ ଅସର ମାସେ ସରିଲି ବିଝିଲି ପଡ଼ିଲେ ଗୋଡ଼ ହାତ ଭାଙ୍ଗଲେ ବହୁତ ଅସୁବିଧା ହେଇଯାଉଛି। ହେଲେ ଆମର ବି ଘର ନେଇ କି ଦ୍ୱାର ନେଇ, ବୁଢ଼ା ବୁଢ଼ୀ ଲୋକମାନେ ଅଛୁ, ଇ କରି କାମ ନେଇ କବା ନେଇ ଘର ନେଇ ଦ୍ୱାର ନେଇ ବୋଲି ସବୁ ଦାଦନ ଖଟି ଗଲେନି, ସବୁ ଆମର ପରିବାର ପଡ଼ାର ପରିବାର ସବୁ ଦାଦନ ପଲି ଗଲେ, ବୋଲେ କେନ୍ତା କର୍ମୁ ଆମେ? ଛିଲା ଲୋକ ଯେନ୍ଟା କାମ କରୁଛନ୍, ଖାଲ କରୁଛନ୍, ମାଟ ବୋଉଛନ୍, ଭାଗେ ପଡ଼ୁଛେ ଆଜ୍ଞା, ଭାଗେନି, ସେ ସୁବିଧା ଲାଗି ସବୁ ଭାଗି ଯାଉଛନ୍ ବିଦେଶକେ, ସବୁ ଦାଦନ ପଲଉଛନ୍, ସବୁ ଦାଦନ ପଳେଇଛନ୍। ବହୁତ ଲୋକ ଆପଣଙ୍କର ଘରୁ କିଏ ଦେଇଛନ୍? ଆମର ଘରୁ ନି ଯିବାର ଅଛନ୍, ଅଛନ୍ ବୁଢ଼ା ବୁଢ଼ୀ ଯାଉଛୁ, ପିଲାଟେ ଅଛି ଯେନ୍ତା ପ୍ରୋଗ୍ରାମ ଫୋଗ୍ରାମ କରି ତାର କୁଟୁମ୍କେ ପୋଷୁଛେ, ଗୋଟେ ପୁଅ ବଡ଼ଟା ଯେନ୍ତା ଅଛେ କପା ଚାଷ କରିଛେ, କପା ଚାଷ ସରିଲେ ସେ ବି ପଳେଇଯିବା ଦାଦନ। ଦାଦନ ଯିବେ କେନ୍କେ? ଯିବେ ଯେ ବେଙ୍ଗଲୋର ହାଇଦ୍ରାବାଦ କହି କାହିଁକି ଯାଉଛନ୍ ଆମେ ଜାଣୁ। ପୁଅକେ ଦାଦନ ଛାଡ଼ବା ଲାଗି ଭଲ ଲାଗ୍ସି? କାଁ କର୍ମା ଆଜ୍ଞା, ବେଣ ପୋଷି ପାରିଲେ କାଁ କରିବେ, ଝିଅ ପୁଅ ବଡ଼ ବଡ଼ ତାଙ୍କର ହେଲେ କାଁ ଜବାର କରିବେ, ଜମି ବାଡ଼ି କିଛି ନି, ଘର ଦ୍ୱାର ବି ନେଇ, ସିଆଡ଼େ ଦୁଇ ପଇସା କଲେ ତ ଘର ଦ୍ୱାର କରିବେ, ପୁଅ ଝିଅ ଶାଦୀ ବିହା କରିବେ। ସରକାର ତ କହୁଛେ କି ଦାଦନ ନେଇ ଯିବାର ଲାଗି ବହୁତ ଯୋଜନା କରିଛେ, ଦାଦନ ନେଇ ଯିବାର ଲୋକେ ବୋଲିକି ସରକାର କହୁଛେ କହୁଛେ ବୋଲେ ଦେଖ, ଖାଲ ମାନେ କୁଡ଼ିଥିଲେ ଆଜ୍ଞା, ଆମର ଦିଅର ମାନେ ତାଙ୍କର ପଇସା ମୁଟେ ନି ପଲା, ସେ ଲଗାର କାଣା ଖାଇକରି ରହିବେ କହ, କାମ ତ ସରକାର ଦଉଛନ୍, ସେ ପଇସା ତ ମୁଟେ ନି ପଡ଼ୁଛେ, ପଇସା ନି ଆସବାର, ହଁ ମୁଟେ ନି ଆସୁଛେ, ଏଛନ୍ ବି କରୁଛନ୍ ବୁଢ଼ା ବୁଢ଼ୀ ଲୋକ ମାନେ ଭାଗେ ଭାଗେ ହଉଛେ ଆଜ୍ଞା, ଭାଗେ ଭାଗେ ନି ଆବା, ସେ କଥା ଲାଗି କେନ୍ତା ବିଚାର କର୍ମୁ ବୋଲି ସେ ଲୋକ ଭାବନା କରୁଛନ୍, ବାହାରି କରି ଭାଗିଛନ୍, କାଁ କର୍ମୁ ଆମେ? ନେତା ମନ୍ତ୍ରୀ, ନେତା ମନ୍ତ୍ରୀ ଆର କେନ ଅଛେ ନି କଥା ବୁଝବାର ତମର? ଆମର କଥା ମନ୍ତ୍ରୀ ବୁଝବାନି, ସରପଞ୍ଚ ବୁଝବାନି, ସେମିତି ବୁଝବାନି, ବୋଲେ ଏନ୍ତା ହଉଛେ, ଆମର ଗାଁ ଗୁଡ଼ିତେ କିଛି ନି କରି ଦଉଛନ୍, ଭାଟିଆ ନି ଘର ନି ଦ୍ୱାର ନି କିଛି। କାମ କାମ ହେଲେ ଆମଟା 5 ବର୍ଷ ହେଲା ଘର ରହିଛେ ଘର ରହିଛେ ବୋଇଲେ, ଦିବାକର ସରପଞ୍ଚ ଯେତେବେଳେ ସିଲା ସେ ଟାଇମ୍କେ ବୋଇଲେ କିନି, ମା ଦିଅ ପଇସା ଅଧା ତିଆ ଦିଅ, ମୁଁ ଘର ଦେମି ତମକୁ ବୋଇଲେ, 5,000 ଟଙ୍କା ନେଲେ ଏତେ ଦିନ ଘର ବି ଆମକୁ ଦେଖାନି, ମୋର 4ଟା ଛୁଆ ଇହାଦି, ଏତେ ଦିନ ହେଲା ଘର ଦେମୁ, ସେଦିନ କାଲି ପରଦିନ ମୁଁ ଯାଇଥିନି କହିବା ଲାଗି ଘର ଦିଅ ଗୋ ବୋଲିକରି କହିଲା କେ, ମୁଁ ପାୱାର କଟିଗଲା ଯେ କାଣା ହେଲା ଗୋ, ମୁଁ ଘର ତ ଦେମି ତମକେ ବୋଇଲି, ମୁଁ ସରପଞ୍ଚ ପାୱାର କଟିଗଲେ ବି ତମକୁ ଘର ଦେମି ବୋଇଲି, ଆଉ ପଇସା ନେଇଛ ତ ପଇସା ହେଲେ ଦିଅ ବୋଲିକରି କହିଲା କେ, ମୁଁ ପଇସା ନେଇଛେ ଯେ ତମକୁ ଘର ଦେଲେ ତ ହେଲା ବୋଲିକରି କହିଲେ, ଏତିକି ଦିନ ବି ଘର ଦେବାର ନି, 5 ବର୍ଷ ହେଇଗଲା। ପିଲା ଛୁଆ ସ୍କୁଲ ସ୍କୁଲ ଅଛନ୍, ମୋର ବଡ଼ ପୁଅ କେ 5 କ୍ଲାସ୍ ପଢ଼ୁଛି ସ୍କୁଲ, ଏନ୍ତା ରାସ୍ତା ରାସ୍ତାରେ ଯାଉଛି, ଏ ରାସ୍ତାରେ ନେଇ ଯିବାର ଆଜ୍ଞା ବୋଲିକରି ତ ସେଥିଲାଗି ମୋର ଗାଁ ମୋର ମା ଘର ଗାଁରେ ଛାଡ଼ି ମା ଘର ଗାଁରେ ଛାଡ଼ି ଦେଇଛ। ମାନେ ଦେଖନ୍ତୁ ଗାଁରେ ରାସ୍ତା ନାହିଁ ବୋଲି ପିଲାକୁ ଛୋଟ ପିଲାକୁ ଛୋଟ ଶିଶୁକୁ ଏଇଠୁ ଛଡ଼ା ଯାଇଛି, ତାଙ୍କ ନିଜ ମା ଘରେ ସେ ଛାଡ଼ି ଦେଇଛନ୍ତି, ମାଉସୀ ଭତ୍ତା ପାଉନାହାନ୍ତି ଆଜ୍ଞା, ଆପଣଙ୍କର କାଣା ଅସୁବିଧା ଆପଣଙ୍କର? ମୁଇଁ ଆଜ୍ଞା, ମୁଇଁ ଗୁହାଲ ଗୋଟେ ଦେଇଛେ କରିଛେ, ଦିନେ ପଇସା ପଡ଼ବାର ବି ନାଇଁ, ଖାତା ପତର ସବୁ ମୁଇଁ ଦେଇଛେ, ଓକେ ହେଇଯାଇଛେ ଆଜ୍ଞା, ଜାଣିଲ ଗୁହାଲ ପଇସା ନାଇଁ ପଡ଼ବାର, କାଣା କାମ କରସନ୍? କାମ ଲାଗେ କାଣା କାମ କରସ? ଭୁତି କରସନ୍ ଆଜ୍ଞା, କାଁ କରମି ଆରୁ, ଭୁତି କରସ? ଦିନକୁ କେତେ ଟଙ୍କା ପାଇସ ଭୁତିରେ? ଭୁତି 200 ଆଜ୍ଞା। ଭୁତି କରିପାରୁଛ ଏଇ ବୟସରେ? କାଁ କରମୁ ଆଜ୍ଞା, ନି କଲେ ଚଲେନୁ ଆରୁ, ନେଲେ ପେଟ ପୁରବାକେ। ଗାଁର ଅଧାରୁ ଅଧିକ ଲୋକ କାଣା କରସନ୍? ହେନ୍ତା ଭୁତି ବି କରୁଛନ୍ ଆଜ୍ଞା, ଆର ଯାହାର ଜମିନ ବାଡ଼ି ଅଛେ ସେମାନେ କମା ଧମା ଫେ କରୁଛନ୍। ସିଧାସଳଖ ଗାଁ ଲୋକଙ୍କ କଥା ଶୁଣୁଥିଲେ, ଗାଁ ଲୋକଙ୍କ ମୁହଁରୁ, କିଏ ଘର ପଇସା ପାଇନାହିଁ ତ ଆଉ କିଏ ଭତ୍ତା ପଇସା ପାଇନାହିଁ, ଆଉ ଗାଁର ଲୋକ ଏବେ ଯେତେବେଳେ କପା ଚାଷ ସରିଯିବ ଏଇଠୁ ସେମାନେ ସିଧାସଳଖ ଯିବେ ଦାଦନ ଖଟିବା ପାଇଁ। ସରକାର କହୁଛନ୍ତି, ସରକାରୀ ହିସାବ ସରକାରୀ ରିପୋର୍ଟ କହେ
दादन खटिबा पई लोक आउ जाउ नाहंती दादन संख्या एकदम कम रही छि 700 800 रही छि बोले सरकार कहउछंती किंतु एठी जदि देखिबे गोटे गोटे गांरु 50 रु 60 लोक वर्तमान दादन खटिया पई जाउछंती गा दांडरे नर्दमा पानी रसुओ गारे जहाकु भेट समस्तंको उदासिया मुह एठी सरकारी योजना सबु किछि सात सपन ना रहिबा पई घर ना जीविका पई जॉब कार्ड ना पेट गंडक पाई राशन कार्ड सब नाही नाही भितरे बाई चढ़ेर बसा भली जहां एठी नीति दोली खेलुची तहा हेउची ए गांर माटीर मनीष मानंकर भाग्य आ भाग्य को दोष दे पुणी भाग्य को आसरा करी एठी बंचुची मनीषर जीवन आ जीवन एमिति गड़ी चलिची सेमेलपाली गांर सब चित्र आपण माने गोटी गोटी करी देखिले लोकंकर सबु कथा सुनिले केते सुखरे अछंती केते दुखरे अछंती ए सबु जिंस को आमे केवल गोटे गणमाध्यम हिसाब रे आपन को देखैछु वर्तमान ए सबु को ए चित्र मानन को ऑडिट करिवार दायित्व केवल आपन मानकर जन ऑडिट रो अध्याय को एठी रखुछु पुणी देखा हबा आगामी अध्याय रे आज पई एतिकी विदा दियंतु नमस्कार।